ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସବୁ କାମ ସାରିଲା ପରେ ସେ ମୁଣ୍ଡରେ ଗୋଟିଏ ଭାବନା ଥାଏ, କ'ଣ କରିବି, ଆଜି ଦିନଟା ବିତିବ କେମିତି ଆଉ କ'ଣ କରିବି? ତ ଫାଇନାଲ୍ ମୁଁ ଭାବିଲି ଶାଢ଼ୀ ପିନ୍ଧିକି ଆଜି ଗୋଟେ ରିଲ୍ସ କରିବି। ତ ଏଇଠି ଫାଇନାଲ୍ ମୁଁ ସହିତ ଶାଢ଼ୀ ପିନ୍ଧି, କାରଣ ଅଲଗା ଶାଢ଼ୀ ତ ମୋତେ ପିନ୍ଧି ହିଁ ଆସେନି। ତ ଏଇଠି ଝାଳ ତ ମୋତେ ଅଲରେଡ଼ି ଗାଧେଇ ଦେଉଛି ବାର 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 ବାର, ତଥାପି ମୁହଁ ପୋଛିକି ମୁଁ ମୋ କାମରେ ଲାଗି ପଡ଼ିଥିଲି। ତ ଫାଇନାଲ୍ ଏଇଟା ହେଉଛି ମୋର ଶାଢ଼ୀ ପିନ୍ଧା ଲୁକ୍। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତାପରେ ବାକି ଥିଲା ଇୟରିଙ୍ଗସର, ସବୁଠୁ ଫେଭରେଟ୍ ଇୟରିଙ୍ଗସ୍ ମୋର ହେଉଛି ଏଇଟା। ଏଇଟା ଜଣେ ମୋତେ ଗିଫ୍ଟ କରିଥିଲେ। ତ ସେଇ ଇୟରିଙ୍ଗସଟା ଜଲ୍ଦି ଜଲ୍ଦି ପିନ୍ଧିଦେଇ ଫଟାଫଟ ମୁଁ ରେଡ଼ି ହେଇଯାଇଥିଲି ମୁଁ ରିଲ୍ସ କରିବା ପାଇଁ। ତ ନିହାତି ଅଧଘଣ୍ଟାରୁ ଘଣ୍ଟେ ଘଣ୍ଟା ଲାଗିଲା କେବଳ ଶାଢ଼ୀ ପିନ୍ଧିବା ପାଇଁ। ତ ଏଇଠି ମୁଁ ବୋଉ ଗେଟଅପ୍ରେ ବହୁତ ସୁନ୍ଦର ଦେଖାଯାଉଥିଲି, ତ ସେଇଥିପାଇଁ ଖୁସିରେ ଗୋଟେ ନାଚି ଦେଇଥିଲି। ଆଉ କ'ଣ ପାଇଁ କି ଗୀତ ନାଚିଲି ସେଇଟା ମୁଁ ଜାଣିନି। ମୁଁ ତ ଜାଣିସାରିଲିଣି, ମୁଁ ମୋ ଶାଶୁଘରେ ପୁରା କୁନି ଆଉ ଚୁଲବୁଲି ବୋହୂଟିଏ ହେବି। ତ ଫାଇନାଲି ଭିଡ଼ିଓ କରିସାରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ପଖାଳ ଖାଇଥିଲି। ତ ଏଇ ଯେଉଁ ଖରା ହେଉଛି, ତ ପଖାଳ ନିହାତି ଖାଇବା ଆବଶ୍ୟକ, କାରଣ ଜଳୀୟ ଅଂଶକୁ ଠିକ୍ଠାକ୍ ରଖ। ତ ଆପଣମାନେ ପଖାଳ ଖାଇବା ଭଲ ପାଆନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ।